ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି, ଯାହା ଭବିଷ୍ୟତ ସୁରକ୍ଷିତ ରହିପାରିବେ। ବେଳେବେଳେ ଅନେକ ବ୍ୟକ୍ତି ବିଶେଷ କେମିତି ସଞ୍ଚୟ କରିବେ ବା ନିବେଶ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏଭଳି ଦ୍ୱନ୍ଦ୍ୱ ଦୂର କରିବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ସବୁ ଯୋଜନା ବା ସ୍କିମ୍ରେ ଲୋକେ ବିନା କୌଣସି ରିସ୍କରେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ବିଶେଷ କରି ଯେଉଁମାନେ ପ୍ରତି ମାସରେ କିଛି ଆୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଉଛି ଇଣ୍ଡିଆ ପୋଷ୍ଟ। ଏହାକୁ ନିବେଶ ଭାଷାରେ ପୋଷ୍ଟ ଅଫିସ ମାସିକିଆ ଆୟ ଯୋଜନା ବି କୁହାଯାଇପାରେ। ଆଜି ଆପଣ ଏଭଳି ହିଁ ଏକ ଯୋଜନା ବିଷୟରେ ଜାଣିପାରିବେ। ପୋଷ୍ଟ ଅଫିସର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ନିବେଶ କଲେ ସାଧାରଣତଃ ସାଧାରଣ ସଞ୍ଚୟ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସରେ ମାସିକିଆ ଆୟ ଯୋଜନାରେ ନିବେଶ କରି ଭବିଷ୍ୟତ ସୁରକ୍ଷିତ ରଖିପାରିବେ ଲୋକେ। କାରଣ ଏହି ଯୋଜନାରେ ନିବେଶ କରିବା ପରେ ପ୍ରତି ମାସରେ ଏକ ନିୟମିତ ଆୟ ପାଇପାରିବେ। ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ନିବେଶ କରିବାକୁ ହେବ। ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ଏଜେଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ନିବେଶ କରି ପାଇପାରିବେ ଲୋକେ। ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏଥିରେ ମାତ୍ର 1000 ଟଙ୍କା ନିବେଶ କରି ଆରମ୍ଭ କରିପାରିବେ ଲୋକେ। ଟେନସନ୍ ଫ୍ରି ହୋଇ ଯେକୌଣସି ବ୍ୟକ୍ତି ମାସିକିଆ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣ ଗ୍ୟାରେଣ୍ଟି ଖୋଦ୍ ସରକାର ଦେଉଛନ୍ତି। ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହୋଇଯିବ।